ପଢିଥିଲେ ଯେ ଭାରତର ସ୍ୱାଧୀନତା ବିଷୟରେ ପଢିଛେ, ଭାରତର ନାଗରିକମାନଙ୍କୁ ପ୍ରଦାନ କରାଯାଇଥିବା କାର୍ଯ୍ୟପନ୍ଥା ଗୁଡ଼ିକ ବିଷୟରେ ପଢିଛେ। ଭାରତର ନାଗରିକ ହିସାବରେ ଭାରତର ପ୍ରତ୍ୟେକ ନାଗରିକମାନଙ୍କୁ ଆଜି କ'ଣ କରିବା, କେଉଁ ସବୁ ଅଧିକାର ଗୁଡ଼ିକ ପ୍ରଦାନ କରାଯାଇଛି ଏବଂ ସେଇ ଅଧିକାର ଗୁଡ଼ିକ କ'ଣ, ସେଇ ବିଷୟରେ ଆଲୋଚନା କରିବା। ଯେ ସାଧାରଣତଃ ଆମେ ଜାଣିଛେ ଯେ ଭାରତର ନାଗରିକ ହିସାବରେ ପ୍ରତ୍ୟେକ ନାଗରିକମାନଙ୍କୁ କ'ଣ କରାଯାଇଛି ନା ସାଧାରଣତଃ ନିଜର ଜୀବନକୁ ସୁନ୍ଦର, ସରସ ଏବଂ ଆନନ୍ଦଦାୟକ ଭାବରେ, ମୁକ୍ତ ଭାବରେ, ଅବାଧ ଭାବରେ କ'ଣ କରିବା ପାଇଁ, ଭାରତ ବର୍ଷରେ ବସତି ସ୍ଥାପନ କରିବା ପାଇଁ କେତେ ଗୁଡ଼ିଏ ଅଧିକାର ପ୍ରଦାନ କରାଯାଇଛି। ସେଇ ଅଧିକାର ଗୁଡ଼ିକୁ କ'ଣ କହିବା ଏବଂ ସାଧାରଣତଃ ଆମେ ସେଗୁଡ଼ିକୁ କିପରି ବ୍ୟବହାର କରିଥାଉ, ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୁଁ କିଛି କୋଶ୍ଚିନ୍ ପଚାରିବି ଯେ ସାଧାରଣତଃ ଆମେ କୌଣସି ସ୍ଥାନରେ ବା କୌଣସି ପରିସ୍ଥିତିରେ ଆମର ନିଜର ମନ୍ତବ୍ୟକୁ ଉପସ୍ଥାପନା କରିବା ପାଇଁ, ନିଜର ହକକୁ ସାବ୍ୟସ୍ତ କରିବା ପାଇଁ ଆମେ କ'ଣ କହିଥାଉ? କିଏ କହିପାରିବେ? କିଏ କହିଦେବେ? କୁହ, କ୍ୟାମେରା କୁହ, କୁହ, କୁହ। ଅଧିକାର। ଭେରି ଗୁଡ୍, ବସ। ସ୍ୱାଧୀନତାର ଅଧିକାର ନୁହେଁ, ଅଧିକାର। କୌଣସି ଜାଗାରେ ଆମର କର୍ତ୍ତୃତ୍ୱକୁ ଜାହିର କରିବା ପାଇଁ, ଆମର ହକକୁ ଉପସ୍ଥାପନା କରିବା ପାଇଁ, ଯଦି ଆମେ ତାହା ପାଇବା ପାଇଁ ପ୍ରାପ୍ୟ, ତାହାକୁ ଉପସ୍ଥାପନା କରିବା ପାଇଁ ଆମେ ଯାହା ଜାହିର କରିଥାଉ, ତାହାକୁ ଆମେ ଅଧିକାର ବୋଲି କହିଥାଉ। ସେଇ ଅଧିକାର ବିଷୟରେ ଆଜି ଆମେ କ'ଣ କରିବା ନା ଭାରତର ଯେଉଁ ସ୍ୱାଧୀନତା ରହିଛି ଏବଂ ଭାରତର ଅଖଣ୍ଡତା ରହିଛି, ସେଇ ଅଖଣ୍ଡତା ଭିତରେ ଯେଉଁମାନେ ବସତି ସ୍ଥାପନ କରି ରହିଛନ୍ତି, ସେମାନଙ୍କୁ ଭାରତର ନାଗରିକ ବୋଲି ଆମେ ପରିଗଣିତ କରିଥାଉ। ତେଣୁ ସେମାନଙ୍କୁ କ'ଣ କରାଯାଇଛି ନା କେତେ ଗୁଡ଼ିଏ ଅଧିକାର ପ୍ରଦାନ କରାଯାଇଛି ଭାରତୀୟ ସମ୍ବିଧାନରେ। ଯେଉଁ ଭାରତର ସମ୍ବିଧାନ ବ୍ୟବସ୍ଥା କରାଯାଇଛି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା, ଏହା ସହିତ ଭାରତର ନାଗରିକମାନଙ୍କ ପାଇଁ ଯେଉଁ ମୁଖବନ୍ଧ ବା ଆଇନ ପୁସ୍ତିକାଟି ବର୍ଣ୍ଣନା କରାଯାଇଛି, ଭାରତର ନୀତି, ଆଦର୍ଶ, ଚାଲି ଚଳଣି, ପରମ୍ପରା, ସେ ଯେଉଁ ପୁସ୍ତିକାରେ ଉପଲବ୍ଧ ଅଛି, ତାହାକୁ ଆମେ ସମ୍ବିଧାନ, ଭାରତର ସମ୍ବିଧାନ ବୋଲି କହିଥାଉ। ସେଇ ସମ୍ବିଧାନ ଅନ୍ତର୍ଗତ ଭାରତର ନାଗରିକମାନଙ୍କୁ କେଉଁ ସବୁ ଅଧିକାର, ଯେମିତିକି ତମେ କହିଲ, ଆମେ କର୍ତ୍ତୃତ୍ୱ ଜାହିର କରିବାକୁ ଆମେ ଅଧିକାର ବୋଲି କହିଥାଉ, ସେଇ ଅଧିକାର ବିଷୟରେ ଆଲୋଚନା କରିବା। ସ୍ୱାଧୀନତା, ଯାହା ବିନା ମନୁଷ୍ୟର ଅସ୍ତିତ୍ୱ ଓ ମନୁଷ୍ୟର ବିକାଶ କେବେ କଳ୍ପନା କରାଯାଇପାରେ ନା। ଆମର ପ୍ରତିଟି କାର୍ଯ୍ୟ, ଯେପରିକି ଖାଇବା, ପିନ୍ଧିବା, ବୁଲିବା ଓ ପଢ଼ିବା ଇତ୍ୟାଦିରେ ଆମେ ନିଜ ସ୍ୱାଧୀନତା ଉପଭୋଗ କରିବାକୁ ପସନ୍ଦ କରିଥାଉ। ହେଲେ ସ୍ୱାଧୀନତା ଉପଭୋଗ କରିବାକୁ ହେଲେ ପ୍ରଥମେ ଆମ ନିକଟରେ ଅଧିକାର ରହିବା ଉଚିତ ବା ଆମକୁ ଅଧିକାର ମିଳିବା ଉଚିତ। ଭାରତର ପ୍ରତ୍ୟେକ ନାଗରିକଙ୍କୁ କିଛି ଅଧିକାର ପ୍ରଦାନ କରାଯାଇଛି। ସେଗୁଡ଼ିକୁ ମୌଳିକ ଅଧିକାର କୁହାଯାଏ, ଯାହା ଆମ ସାଧାରଣତଃ ଯେ ଅଧିକାର ଯୋଉଟା କହିଲେ, ଭାରତ ବର୍ଷରେ ସ୍ୱାଧୀନତା ପୂର୍ବକ ବସତି ସ୍ଥାପନ କରିବା ପାଇଁ ଏବଂ ସେଇ ସ୍ୱାଧୀନତାକୁ ଉପଭୋଗ କରିବା ପାଇଁ ଭାରତର ପ୍ରତ୍ୟେକ ନାଗରିକମାନଙ୍କୁ କ'ଣ କରାଯାଇଛି ନା କେତେ ଗୁଡ଼ିଏ ସ୍ୱତନ୍ତ୍ର ଅଧିକାର ପ୍ରଦାନ କରାଯାଇଛି, ଯେଉଁ ଅଧିକାର ଗୁଡ଼ିକୁ କି ଆମେ କ'ଣ କହିଥାଉ ନା ମୌଳିକ ଅଧିକାର ବୋଲି ଆମେ କହିଥାଉ। ଯେଉଁ ଅଧିକାର ଗୁଡ଼ିକ ବିଷୟରେ ଆମେ କ'ଣ କରିବା, ଆଲୋଚନା କରିବା, ସେଇ ମୌଳିକ ଅଧିକାର ଗୁଡ଼ିକ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣନା କରାଯାଇଛି, ତାହାକୁ କେତେ ଭାଗରେ ବିଭକ୍ତ କରାଯାଇଛି, କେତେ ଗୋଟି ମୌଳିକ ଅଧିକାର ଦିଆଯାଇଛି, ସେଇ ମୌଳିକ ଅଧିକାର ଅନ୍ତର୍ଗତ କ'ଣ ସବୁ ବର୍ଣ୍ଣନା କରାଯାଇଛି, ଆଜି କ'ଣ କରିବା, ଆମେ ଏହି ପାଠରେ ଆଲୋଚନା କରିବା। ତ ପ୍ରଥମେ ଦେଖିବା, ଯେଉଁ ମୌଳିକ ଅଧିକାର ଗୁଡ଼ିକ ବିଷୟରେ କୁହାଯାଇଛି, ସେଇ ମୌଳିକ ଅଧିକାର